ବିଳମ୍ବିତ ରାତିରେ ଚିତ୍ରକୁଣ୍ଡା ଷ୍ଟେଟ୍ ବ୍ୟାଙ୍କରେ ଚୋରି ଉଦ୍ୟମ କରି ବିଫଳ ହୋଇଛନ୍ତି ଚୋର। ଚିତ୍ରକୁଣ୍ଡାରେ ଥିବା ଷ୍ଟେଟ୍ ବ୍ୟାଙ୍କରେ ବିଳମ୍ବିତ ରାତିରେ ଚୋରମାନେ ବ୍ୟାଙ୍କକୁ ପ୍ରବେଶ କରି ରାସ୍ତାର ମୁଖ୍ୟ କବାଟରେ ତାଲା ଭାଙ୍ଗି ଭିତରେ ଚୋରି କରିବାକୁ ଉଦ୍ୟମ କରି ପଶିଥିଲେ, କିନ୍ତୁ ବ୍ୟାଙ୍କ ଭିତରେ ସେମିତି କିଛି ନ ମିଳିବାରୁ ଚାଲି ଯାଇଥିଲେ। ସେହିପରି ଚିତ୍ରକୁଣ୍ଡାରେ ଏକ ଗ୍ରାହକ ସେବା କେନ୍ଦ୍ରରେ ତାଲା ଭାଙ୍ଗି ପଶିଥିଲେ, କିନ୍ତୁ ଚୋରଙ୍କୁ କିଛି ମିଳିନଥିଲା। ବର୍ତ୍ତମାନ ଚିତ୍ରକୁଣ୍ଡା ପୋଲିସ ସିସିଟିଭି ଫୁଟେଜ ଆଧାର କରି ତନାଘନ ଆରମ୍ଭ କରିଛି। ଚିତ୍ରକୁଣ୍ଡା ପୋଲିସଙ୍କ ନିଷ୍କ୍ରିୟତା ଯୋଗୁଁ ଚିତ୍ରକୁଣ୍ଡା ଅଞ୍ଚଳରେ ଚୋରମାନଙ୍କର ପାଦପ୍ରଭାବ ବଢ଼ି ଚାଲିଛି, ଯାହାଫଳରେ ଏଭଳି ଚୋରି ହେଉଥିବା କଥା ସାମ୍ନାକୁ ଆସିଛି। ଚୋରମାନଙ୍କ ସିରିଜ ଚୋରି ଉଦ୍ୟମ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମ୍ୟାବ ଟିଭି।